ନିଜ ନିଜ ଭୁଲକୁ ବୁଝିପାରି ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେଣୁ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମାମଲା ଭିତରେ ବର୍ତ୍ତମାନ ସମୟରେ ଛନ୍ଦି ହୋଇଛନ୍ତି ନିଜେ ପରସ୍ପର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁପ ମହାନ୍ତି। ଆପଣ ଜାଣିଥିବେ, ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ ମାମଲା ଚାଲିଥିଲା ଦୀର୍ଘ ଦିନ ଧରି, ଦୀର୍ଘ 4-5 ବର୍ଷ ଧରି ଅନେକ ଥର ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଯାଇ ଯାଇ କୋର୍ଟକୁ ବର୍ତ୍ତମାନ ସମୟରେ ବିରକ୍ତ ହୋଇସାରିଲେ। ସେ ମଧ୍ୟ ଆଗକୁ କୋର୍ଟକୁ ଯିବାକୁ ଚାହୁଁନାହାନ୍ତି। ଏହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସେମାନେ ପୁଣି ଥରେ କୋର୍ଟରୁ କେସ୍କୁ ଉଠେଇ ନେବେ। ବର୍ତ୍ତମାନ ସମୟରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଏବଂ ପୁରୁଣା ସ୍ମୃତି ପକାଇ, ମନ ପକାଇ ଏବଂ ଗୋଟେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁପ। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି କି ଏବେ ଗୋଟେ ଅଭିନେତା ଅନୁପ ମହାନ୍ତିଙ୍କ ଏବଂ ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ବଦଳିବ ଏବଂ ପୁଣି ଥରେ ସେମାନେ ପରସ୍ପରକୁ ପୁଣି କଥା ହୋଇ ପୁଣି ଏକାଠି ହେବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ସମସ୍ତେ କଥା ହେଉଥିବାର ଜଣାପଡ଼ୁଛି। ସମସ୍ତଙ୍କ ବିଶ୍ୱାସ ରହିଛି କି ସମସ୍ତେ ବର୍ତ୍ତମାନ ସମୟରେ ପ୍ରଭୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ପୁଣି ଥରେ ସେମାନଙ୍କ ପ୍ରିୟ ଯୋଡ଼ି ଏକାଠି ହୁଅନ୍ତୁ, ପୁଣି ଥରେ ସେମାନେ ଓଲିଉଡ଼ରେ ପୁଣି ଥରେ ନୂଆ ନୂଆ ଓଡ଼ିଆ ଫିଲ୍ମ ଆପଣମାନଙ୍କୁ ଭେଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ସୂଚନା ଆସୁଛି କି ପୁଣି ଥରେ ଗୋଟେ ମନ ବଦଳିଛି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା।